ଏଇଟା 45 ଏଇଟା ତ କହୁଛୁ 32,000 କହୁଛୁ ପହିଲା ବେଚ ଛଣା ଚାରିଦାନ୍ତ କରିଏ 6,000 ହାକୁଛୁ ଗୋଟେ କୁକୁରାକେ 6,000 ଟଙ୍କା ନିକେ 30,000 ବୋଲଛେ ଶସ୍ତା ସୁନ୍ଦର ବଢିଆ ଅଛେ ଜାରିଙ୍ଗ ବଜାର ଏକ ନମ୍ବର ମିଳୁଛି। ସମସ୍ତେ କେନ୍ତା ଅଛ ସମସ୍ତେ? ଆମେ ଆଜି ଆସୁଛୁ ଜାରିଙ୍ଗ ବଜାର, ଯେନ୍ଟାକି ପାଖେ ଆଖେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ପୁରା ବଡ଼ ବଜାର, ଯେନ୍ଟାକି ବିଜୟପୁର ପାଖେ ଅଛେ ଯେନ୍ ଜାରିଙ୍ଗ ବଜାର। ଆସୁନ୍ ଆଜିକା ପଚରାମା ଜାରିଙ୍ଗ ବଜାରନ କେନ୍ତା ରେଟ୍ ଅଛେ, କେଭୁର ଷ୍ଟାର୍ଟ ହେଇଛେ ଜାରିଙ୍ଗ ବଜାର, କେନ୍ ଦିନେ ବସି ଇ ବାବଦରେ ଆମେ ଜାନ୍ମା। ଆଜିକା ଯେନ୍ ଜାରିଙ୍ଗ ବଜାରର ମାହୁଲ କେନ୍ତା ଅଛେ ବଜାରର, ଯେନ୍ତା ଛେଲ ମେଢି ଗାଏ ଦାମୁର ନେଇକରି କୁକୁରା ସବୁ ମିନ ମିଲିପାର୍ସି, ଯେନ୍ଟାକି ସବୁ ଇ ପ୍ରକାରର ଦେଖୁନ୍। ଆଉ ଆମର ଭିଡ଼ିଓକେ ଲାଷ୍ଟ ଦେଖୁନ୍ କେନ୍ତା ରେଟ୍ ଅଛେ, କେନ୍ତା ସବୁ ଜାନ୍ମା। ଚାଲୁନ୍ ଆନ ପଚରା ପଚରି କର୍ମା ଯେ କେନ୍ ରେଟ୍ କେନ୍ତା ଅଛେ, ପଚରାମା ଅଛନ୍ କେତେ ରେଟ୍ କେନ୍ତା ଅଛେ। ଇଏ ତମର କେନ୍ ତିନିଟା ଆନ୍ତ ଆଜ୍ଞା, ତିନିଟା କେନ୍ତା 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 ରେଟ୍ ଅଛେ? ଇରେ 13,500 କହିସୁ, ଇଟା 12,000 ଲେଖା ମାଗିଲେନ, 12,000 ଲେଖା ମାଗିଲେନ। ଇ ଜାରିଙ୍ଗ ବଜାରଟା କେବେ କେନ୍ ଦିନେ ବସି? ଇଟା ମଙ୍ଗଳବାର ଦିନେ ବସି ଜାରିଙ୍ଗ ବଜାର, 6 ବଜେ 12 ବଜେ। ତ ଆମର ବରଗଡ଼ରେ ଡିଷ୍ଟ୍ରିକ୍ଟ ପଡ଼ିଲା ଭଲ ବଡ଼ ବଜାର ନିକେ, ବରଗଡ଼ ବଡ଼ ଥିଲା, ଲେକିନ୍ ଏଇନି ଇଟା ଆମେ ବରଗଡ଼ ବି ଯାଉଥିଲୁ, ଏଇନି ଇଟା ଜାରିଙ୍ଗକେ 14-15 ବରଷ ହେଲାନ ଆଇଲୁନ ଆମେ। ଜାରିଙ୍ଗ ବଜାରଟା କେଭୁରୁ ଏନ୍ତା ଷ୍ଟାର୍ଟ ହେଇଯାଏ? ଆଉ ଆମେ 14-15 ବରଷ ହେଲାନ ଆଇଲୁନ, ଲେକିନ୍ ଆଉ ଆଗଲେ ବସୁଥିଲା, ଏଇଟା ବଦକ ମିଲ୍ବା, ଗାଏ ମାନେ ବି ବସୁଛନ୍, ଛେଲ ମେଢି ସବୁ ଅଛନ୍, କୁକୁରା କୁକୁରି ଯେତ୍କି ଜିନିଷ ଅଛନ୍ ଇନ ବହୁତ ଅଛନ୍, ସେଆଡ଼େ ବି ସବୁ ଭରିଛନ୍। ଏଟା ସବୁ ଇନ ସବୁ ଜିନିଷ ପାଇପାରବେ, ପାଇପାରବେ। ରେଟ୍ ଫେଟ୍ କେନ୍ତା ରହିସି? ରେଟ୍ ଫେଟ୍ ସହି ରେଟ୍ ରହିସି, ତମେ କେତେ ଲେଖା ବୋଲୁଛ? ଏଇଟା ଏଇଟା 45 ଛତିଶଗଡ଼, ଆନ୍ଧ୍ର, ଝାରସୁଗୁଡ଼ା, ସମ୍ବଲପୁର। ତମ ଚାଷୀ କି ବେପାରୀ? ହଁ, ବେପାରୀ ହଁ। ଚାଷୀ କେନ୍ତା ଇନ୍କେ? ଚାଷୀ କେତେ ପରସେଣ୍ଟ ହଉଛନ୍, ବେପାରୀ କେତେ ହଉଛନ୍? ଚାଷୀ ବି ହଉଛନ୍ ବହୁତ। ସୁବିଧା ଠିକ୍ ଅଛେ ତ? ସୁବିଧା ଆସୁନ୍ ଆମର ଅଛନ୍ ବବାଟେ ପଚରାମା କେନ୍ତା ତାଙ୍କ ରେଟ୍, କେତେ ଲେଖା ବୋଲୁଛ ବାବା? କେନ୍ଟା ଇ ଆମର ଏଟା ମାନେ 6.5 କହୁଛେ, 6.5। ଦେବାଟା ପୁରା କେତେ ବୋଲୁଛ? ଦେବାଟା ନେବାର ଲୋକ ହେଲେ କାଇଁ କହେମା ବାପା, ତମର ଗୋଟେ ଥିବା ନେ ଏତ୍କି ତ ଦେମୁ, ଗୋଟେ ଥିବା ନେଇ ତମେ ଏତ୍କି ହେଲେ ପେଲେ ଦେମୁ ବୋଲିକି ଟିକେ ଭାବୁଥିବ ନା? 5.5 ହେଲେ ଯାଇ ଦେମି, ହେତା କି 5.5 ହେଲେ ଦେବ ନି? କେତେ ତକ ମାଗୁଛନ୍? 5,000 ତକ ମାଗୁଛନ୍, 5,000 ତକ ମାଗୁଛନ୍ ନିକେ? ଠିକ୍ ଅଛେ, ଆମର ଗରା ମେଢି ହେନ୍ତା 5,000। ଆସୁନ୍ ପଚରାମା, ଗାଏ ଅଛେ କେତେ ରେଟ୍ କେନ୍ତା ଅଛେ, ଭାଇକେ ପଚରାମା, ଦାଦାକେ ପଚରାମା କେନ୍ତା ରେଟ୍ ଅଛେ, ଆଉ କେନ୍ତା ବିକ୍ରୟ ବିଭଟା କେନ୍ତା ଅଛେ ଆମର ଜାରିଙ୍ଗ ବଜାରର। ଦାଦା ଆମର ଚ୍ୟାନେଲ୍କେ ସ୍ୱାଗତ, କେନ୍ତା ବିକ୍ରି ତମର କେତେ ବୋଲୁଛ? ଏଇଟା ତ କହୁଛୁ 32,000 କହୁଛୁ ପହିଲା ବେଚ ଛଣା ଚାରିଦାନ୍ତ କରିଏ, ବୋଲେ ଦେଖୁଛନ୍ ମାଗୁଛନ୍। କେତେ ପଟ ଆଣିଥିଲେ କେ? ଏଇଟା 6 ପଟ ଆଣିଛୁ, 6 ପଟ ନିଜରଟା ନା ସବୁ ନିଜେ ଫାର୍ମ କରିଛ କେ? ହଁ, ଫାର୍ମ ହେ ନିଜରଟା ଆଣିକରି, ଲେଟ୍ ଥିଲେ ଆନ୍ସୁ, ଉତ୍ତରାଳ ଟାଇମ୍ କେନ୍ତା ବିକ୍ସୁ, 2 ପଇସା ଲାଭ ମିଲ୍ସି ବିଲ। ଆମର ବନପାଲିରେ ଫାର୍ମ ବି ଅଛେ, ଗାଏ ଫାର୍ମ। ଯେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ କହୁନ୍, ଯେ ଯଦି କେନ୍ ଚାଷୀ ଯଦି ଦରକାର ପଡ଼ୁଛେ ବୋଲେ ଗାଏ ନେଇପାର୍ବା ଫୋନ୍ ତମର କଣ୍ଟାକ୍ଟ କରିକରି? ହଁ, କଣ୍ଟାକ୍ଟ ନମ୍ବର ହେଲା 9938383437। ଇ ନମ୍ବରରେ ଯଦି ଫୋନ୍ କରିକି ଜଣେ କଣ୍ଟାକ୍ଟ ଚାଷୀ କଣ୍ଟାକ୍ଟ କରାବେ ଆପଣ ଦେଇପାରିବେ ନି? ସବୁ ଟାଇମ୍କେ, ଏନି ଟାଇମ୍କେ ପାଇବି ଗାଈ ଆମର। କେତେ ପଟ ତ ଗାଏ ରଖିଛ? ଆହାନି ଘରେ ଅଛନ୍ 14 ଅଛନ୍, 14 ପଟ। ହଁ, 14 ପଟ ଗାଏ ଅଛନ୍। ନିଜେ ଫାର୍ମ କରିକିରି? ହଁ, ନିଜେ ଫାର୍ମ କରିକିରି। ମିଲ୍କ ଲାଗି ଗୁରସ ଲାଗି ଖାଲି? ଗୁରସ ବୋଲେ ବିକ୍ସୁଁ, ଆଉ ଗାଏ ବି ଯେନ୍ଟା ହେସି 2 ପଇସା 2-3 ହଜାର ମିଳିଲେ ବିକି ବି ଦେସୁଁ। ହଁ, ବିକି ଦେସୁଁ ବୋଲେ ବିକ୍ରି ଭଟା ଆମର ଜାରିଙ୍ଗ ବଜାର ଗୋରୁ ବଜାର ବିକ୍ରି କେନ୍ତା ଅଛି? ବହୁତ ବଢ଼ିଆ ଅଛି ଆମର ଏଇ ଆମର ପାଖେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ, ଇହାଦେ ପ୍ରାୟ ଜାରିଙ୍ଗ ବଜାର ଟିକେ ମାହୁଲ
ସବୁ ଭଲ ଅଛି ଭଲ ଅଛି ଭଲ ଅଛି ଆଗ ବରଗଡ଼ ବଜାର ବସୁଥିଲା ଆମେ ଲକଡାଉନ ଦିନ ବରଗଡ଼ ବଜାର ନା ବସବାର ସେନ୍କେ ବି ଯାଉଥିଲୁ ଆଗ ବେଲେ ବରଗଡ଼ ବଜାର ଡାଉନ ଅଛି ବନ୍ଦ ଅଛି ପୁରା ବନ୍ଦ ଅଛି ପୁରା ବନ୍ଦ ଅଛି ସେଟା ଲକଡାଉନ ଦିନ ଅନେ ଚଲବାର ସେଟା ହଁ ବେଲେ ସବୁ ଇଟା ଇନ୍କେ ହିଁ ଆନୁଛୁ ଆମେ ହଁ ଏଇନା ଚାର ପଟ ପାଞ୍ଚ ପଟ ବିକି ଦେସୁ ମିଲ ସବୁପାଲି ସବୁପାଲି ହଁ ସବୁପାଲି ଯଦି କଣ୍ଟାକ୍ଟ କରବା ଜଣେ ଯଦି ଜାରିଙ୍ଗ ବଜାରକେ ଆସିଲା ବେଲେ ତମକୁ ଜାରିଙ୍ଗ ବଜାରକେ ଆସିଲେ ବି ଚଲବା ଆଉ ଘରକେ ଆସିଲେ ବି ଚଲବା ଏକ ନମ୍ବରରେ କଣ୍ଟାକ୍ଟ କରିକି ଆସିଲେ ବାଧ୍ୟ ପାଇବା ହଁ ବାଧ୍ୟ ପାଇବେ ସବୁ ଟାଇମ୍କେ ପାଇବେ ଯେବେ ଫୋନ୍ କଲେ ସେବେ ପାଇବେ ହେଲା ଆଉ କେତେ ଲେଖା ବୋଲୁଛ ତମେ ସେଟା ଛଅଶହ ସାତଶହ ଆଜ୍ଞା କେନ୍ଟା କେତେ ଲେଖା ଛଅଶହ ସାତଶହ ଏରା ମାନେ ଛଅଶହ ସାତଶହ ଏଇ ଛୁଆ ମାନେ ତିନିଶହ ଲେଖା ତିନିଶହ ଲେଖା ନେଇ ବୋଲେ କେତେ ପଟ ଆଣିଥିଲ କେତେ ପଟ ବିକିଲ ନ ମୁଇଁ ନପଟ ବିକିଲି ନ ଆଣିଥିଲି କୋଡ଼ିଏ ପଟ ହଁ ବରା ବିକ୍ରି ଫଟା କେନ୍ତା ଅଛେ ଭଲ ଅଛି ଆମର ଜାରିଙ୍ଗ ବଜାର ମାହୁଲ କେନ୍ତା ଅଛେ ବଢ଼ିଆ ଏକ ନମ୍ବର କାକଣା ମିଲ୍ସି ନ ଏନୁ ହଁ ପୁରା ଛେଲ ମେଢି ଗାଏ ଦାମୁର ସବୁ ମିଲୁଛେ ହଁ ବୋଲେ ବିକ୍ରି ଭଟା ଭଲ ଅଛି ଆଉ ସବୁ ଜିନିଷ ମିଳିପାରୁଛି ଏଇଟା ନା ଆଣିକି ଶସ୍ତା ସୁନ୍ଦର ବଢ଼ିଆ ଜାରିଙ୍ଗ ବଜାର ଶସ୍ତା ସୁନ୍ଦର ବଢ଼ିଆ ଅଛେ ଜାରିଙ୍ଗ ବଜାର ଏକ ନମ୍ବର ମିଳୁଛେ ସବୁ ସାମାନ ପତ୍ର ଆସୁନ ଆଉ ନେକ୍ସଟ ପଜାମା କେନ୍ତା କେନ୍ତା ରେଟ୍ କେନ୍ତା ଅଛି ଏଇନ ଆମର ହସ କୁକୁଡ଼ା କେତେ କେତେ ରେଟ୍ କେନ୍ତା ରେଟ୍ ଅଛି ପଜାମା କେତେ ଲେଖା ତୁମର ହସ ବୋଲୁଛ ହଜାରେ ଲେଖା ମାଇଟା ହଜାରେ ବାର କେଜି କେତେ ଲେଖା ଅଛନ୍ ପାଞ୍ଚ କେଜି ଲେଖା ପାଞ୍ଚ କେଜି କେନ୍ତା ବିକ୍ରି କେନ୍ତା ଅଛି ହେନ୍ତା ଅଛେ ଶରାବନ ମାସ ବୋଲି କରି ଇହା ଚିନି ନହେଲେ ଭଲ ବିକ୍ରି ଏଇଟା ଘରଟା ଆଣିଛୁ ଆସୁନ ଆଉ ରାମାୟନ ତମର କେନ୍ତା ତମେ କେତେ ଲେଖା ବୋଲୁଛ ବାରଶହ ଲେଖା କହୁଛୁ ହଁ ବାରଶହ ମେଇଟା ଟିକେ କମ୍ ରେଟ୍ ବଟା ଟିକେ ହେନ୍ତା ରେଟ୍ ଅଛେ ନିକେ ମହଲ ବୋଲେ ଇନ କାଣା ମିଲ୍ସି ଛେଲ୍ ମେଢି କୁକୁରା କାଣା କହିଦେବ କୁକୁରା ମିଲ୍ବା ଛେଲ୍ ମିଲ୍ବା ଆନ୍ଧ୍ରା କୁକୁରା ହେଲେ ମିଲ୍ବା ଗରା ଛେଲ୍ ମେଲ୍ଛା ସବୁ ମିଲ୍ବା ସବୁ ମିଲ୍ବା ଗରୁ ସବୁ ମିଲୁଛେ ନିକେ ଆସୁନ ଇନ ବଡ଼ ଗଞ୍ଜା ଅଛେ ପଡ଼ ଅଛେ ପଜରାମା କେତେ ଦେଲା ଛଅ ହଜାର ହାକୁଛୁ ଗୋଟେ କୁକୁରାକେ ଛଅ ହଜାର ଟଙ୍କା ନିକେ ତିନି ହଜାର ମାଗିଲେ ନ ତିନି ହଜାର ମାଗିଲେ ନ ବୋଲେ ପୁରା ଦେବାରଟା କେତେ ବୋଲୁଛ ପୁରା ଦେବା ଧରିଛୁ ଚାରି ହଜାର ଯେ ହଁ ଗୋଟେ କୁକୁରା ଆମର କୁକୁରା ଦେଶୀ କି ସେ ଏଇଟା ଆନ୍ଧ୍ରା ଆନ୍ଧ୍ରା କୁକୁରା ଆନ୍ଧ୍ରା କୁକୁରା ନିକେ କେନ୍ତା ବିକ୍ରି ଭାଟି କେନ୍ତା ଠିକ୍ ଅଛେ କି ପଟେ ଆଣିଥିଲ ନ କି ଆଉ ଆଣିଥିଲ ଆସୁନ ତମର ଖୁଜି ତମେ କେତେ ଲେଖା ରେଟ୍ ବୋଲୁଛ ସାଢ଼େ ତିନି ଚଳେ ଯୋଡ଼ି ସାଢ଼େ ତିନି ତିନି ଚଲାକେ ବିକିଛ ତିନି ଚଲାକେ ତିନି ଚଡ଼େ ଯୋଡ଼ିକି ତିନିଶହ ବିକିଛ ବୋଲେ ଗୋଟେ ଗୋଟେ ଯୋଡ଼ିକେ ତିନିଶହ ଲେଖା ବିକୁଛନ୍ ବୋଲେ କେନ୍ତା କେତେ ପଟ ଆଣିଥିଲ କେତେ ବିକ୍ରି ହେଲାନ ବିକ୍ରି ଗ୍ୟାରେଣ୍ଟି ନାଇଁ ଆ କରସେ ରେଟ୍ ରେଟ୍ ନାଇଁ ଦେବ ବୋଲେ ହେଲା ସେଲିଙ୍ଗ ନା ସେଲିଙ୍ଗ ହୋ ଗେ ନାଇଁ ସେଲିଙ୍ଗ ନାଇଁ ଲସ୍ ହେ ଏଟା ଆଜି ଲସ୍ ହେ ବର୍ଷକ ଲସ୍ ହେ କେତେ ପଟ ଆଣିଥିଲା କେତେ ପଟ ବିକିଲେ ନ ଦଶ ବାର ପଟ ଆଣିଥିଲି ଦୁଇ ଚାରି ପଟ ବିକିଛେ କେତେ ଲେଖା ତ ଆସବା ଦୁଇ କେଜି ଦେଢ଼ କେଜି ଏନ୍ତା କେଜି ପାଞ୍ଚଶହ ବେଲେ କେଜି ପାଞ୍ଚଶହ ବେଲେ ପଟେ ହଜାର ଟଙ୍କା ନିକେ ହଁ ସାତଶହ ଆଠଶହ ହଜାର ଏନ୍ତା ହଉଛେ ବୋଲେ ଫାର୍ମ କରିଛନ୍ ନିଜେ ନାଇଁ କରି ହଁ ଚରୁଛନ୍ ଘରେ ତଳେ ତଳେ ଛାଡ଼ି ନେଇସୁ ତାର ବୋଧେ ରଖିଛନ୍ ନିକେ କେତେ ପଟ ତ ଘରେ ରଖିଛନ୍ ହଁ ଥିବେ ଚାଳିଶ ପଚାଶ ପଟ ବୋଲେ ପଟେକେ ଆଠଶହ ନଅଶହ ଏନ୍ତା ବିକିଛନ୍ ନିକେ ବୋଲେ ଆମର ଜାରିଙ୍ଗ ବଜାରରେ କେନ୍ତା ବିକ୍ରି ଫଟା କେନ୍ତା ଠିକ୍ ଅଛି କେନ୍ତା ବଢ଼ିଆ ବଜାର ଠିକ୍ ଅଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବଡ଼ ବଜାର ଆପଣ ନାନୀ ହଁ ହଁ ଆମର ଏରିଆରେ ସବୁ ବଡ଼ ବଜାର ବଡ଼ ବଜାର ଜାରିଙ୍ଗ ବଜାର ବିକ୍ରି ଫଟା ତୁମର ଇ କୁକୁରାର କେନ୍ତା କେନ୍ତା କାଟ କାଣା କରସନ୍ ବେଲେ ଆମର ଯେନ୍ ରସିଦରେ ହଁ ଏଇଟା ଟିକେଟ୍ ନେସନ୍ ଦୁଇ ଟଙ୍କା ଲେଖା ତମେ ଢୁକାଲା ବେଲକେ କୁକୁରା ବି ଦୁଇ ଟଙ୍କା ଲେଖା ହଁ ବୋଲେ ଯେତେ ପଟ ଆଣିବ ହେତ୍କି ଏନ୍ତା ଦୁଇ ଟଙ୍କି ଦୁଇ ଟଙ୍କା ନିକେ ଠିକ୍ ଅଛି ଠିକ୍ ଅଛି ଶୁନ ଆଇନ ମେଲଛାର ଏଇ ଗର ଏଇ ବୁକା ରଖୁଛନ୍ କେନ୍ତା କେନ୍ତା ରେଟ୍ କେତେ ରେଟ୍ ଲେଖା ବିକୁଛନ୍ ଆମର ଯେ ପଜରାମା କେତେ ଲେଖା ବୁଝ ତମର ଏଇଟା କାଣା କେନ୍ତା ରେଟ୍ ବୋଲୁଛନ୍ ତିରିଶ ହଜାର ବୋଲୁଛନ୍ ଦୁଇ ପଟକେ ତିରିଶ ହଜାର କେତେ ତକ ମାଗୁଛନ୍
मांगू जान 22,000 22,000 नहीं है दवा टाके बोल छो नहीं 24 24 साल पहला दे दबो जे नमर जारिंग बाजार कंदा मार्केट कंदा छे ठीक होछे बिक्री वाटे ठीक है सिनी के ठीक है केनु होई छो त मानपुर ये तमे चासी हो कि अंदा व्यापारी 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 होनी है ये हमर जारिंग बाजार के चासी केंदा सना व्यापारी केते हो केते परसेंट लिखा हो चासी दुईटा समान हो अंदा पूरा आउछनी के बोले केन सीजन रे भल से बिक्री होटा ठीक है सब सीजन के हंदा ब्याह सीजन के बेसी ब्याह सीजन बेटे सी आरो हमर इनो केंदा रेट फेट केंदा कोटाकुटी केंदा माने पोटे घिनले केते केते केंदा काटाकुटी करसन हमर एटा जानी करी जिनिस जिनिस जानी करी जारिंग मार्केट नहीं बरगढ़ डिस्ट्रिक्ट बरगढ़ की बड़ बाजार के बरगढ़ बाजार जारिंग बाजार बरगढ़ बाजार रो नहीं बरगढ़ डिस्ट्रिक्ट रे कहजन बरगढ़ डिस्ट्रिक्ट जारिंग बाजार पदमपुर बाजार जारिंग बाजार बड़ छे नहीं है आनो सुविधा केंदा केंदा ठीक हो जे सब जाता त सुविधा ठीक हो जे दा रेट छे केते केते बोल छो केंदा केते रे केंदा ने बोल दा देखो हमर ई रे केते रेट हो जे ए 10,000 10,000 दबाटा केते करजो हेरी 500 छाणमो 500 इनके व्यापारी जो आसन कि एंदा चासी जो आसन कि दोहीरा समान अंदा दा चासी भी एंदा आसन नि चासी होले इतके आउछन व्यापारी होले इतके आउछन बिक्री भटा भल लसी न हां ठीक अछे हमें छत्तीसगढ़ को तिले आउछन हमर गाड़ी नहीं कोई तो छत्तीसगढ़ रहउछ हां हमानो 150 किलोमीटर पड़बाय नुले नुले ला ठीक अछे बिक्री भटा ठीक अछे नि ठीक अछे बिक्री ठीक अछे बाजार ठीक अछे माहौल ठीक अछे एंता हमर वीडियो के देखु तो लाइक शेयर सब्सक्राइब करून कमेंट करवा नि भूलबे आपण कमेंट कले आमर मोटिवेशन बढ़वा आउ आके आर वीडियो बनावा लगे आम उत्साहित हेमु हेतिलागि आमर वीडियो के लाइक शेयर सब्सक्राइब करवार नहीं भूलबे आउ आमर अनुरोध है जे कमेंट करवाटा नहीं भूलबे आउ देखुन एंता आमर बयार बाबद वीडियो आनुमा आम वीडियो के देखुथ जय मा समलई जय कौशल।